ସୂର୍ଯ୍ୟ କେମିତି ଦେଖାଯାଉଛି। ଆମେ ବର୍ତ୍ତମାନ ସମୁଦ୍ର ଭିତରେ ଦେଖନ୍ତୁ ଆଡ଼ି ଦେଖାଯାଉଛି। ସେପଟେ ଗୋଟେ ଛୋଟ ଡଙ୍ଗାଟେ ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ। ଜୟ ଜଗନ୍ନାଥ, ୱେଲକମ୍ ଟୁ ନ୍ୟୁ ବ୍ଲଗ୍। ଦେଖନ୍ତୁ ଆମର ଏପଟେ ଆମର ବୋଟ୍ ବର୍ତ୍ତମାନ ଭାସୁଛି। ଜାଲ ଫାଲ କିଛି ପଡ଼ୁନାହିଁ, ଜାଲ ପଡ଼ିବ ସନ୍ଧ୍ୟାବେଳେ। ଶୀତ ପ୍ରବଳ ଲାଗୁଛି। ଦେଖନ୍ତୁ ଜାଲର କେମିତି ଛୋଟ ଛୋଟ ମାଛ ବି ଅଛି। ଶୀତ ଲାଗୁଛି ପ୍ରବଳ ସମୁଦ୍ର ଭିତରକୁ। ଦେଖନ୍ତୁ ସମୁଦ୍ର କୂଳ ଦେଖାଯାଉଛି। ଏ ବନି ଗଛ ମାନେ ଗଛ କୂଳ ପାଖରେ ସବୁ ଗଛ ଗୁଡ଼ାକ ସବୁ ଦେଖନ୍ତୁ। ଦେଖନ୍ତୁ ଗଛ କେମିତି ଦେଖାଯାଉଛି। ଆମେ ଏକଦମ ପୁରା କୂଳ ପାଖରେ ଅଛୁ। ଏପଟେ ଆମର ଦେଖନ୍ତୁ ପାଣି କେମିତି ଦେଖାଯାଉଛି। ଇଏ ଆମର ଜାଲ ପଡ଼ିବ ଆଉ ଟିକେ ସନ୍ଧ୍ୟା ହେଇଗଲେ। ସନ୍ଧ୍ୟାବେଳେ ଜାଲ ପଡ଼ିବ ଆମର। ଇଏ ଆମର ବୋଟ୍ ଆଗକୁ ଯାଉଛି ବର୍ତ୍ତମାନ। ଦେଖିବା କେମିତି କ'ଣ ଆଗରେ। ଏପଟେ ଆମର ବୋଟ୍ ଆଗ ବାଲ୍ଟି ବସିଛି।